ସାଙ୍ଗରେ ପିଲାଛୁଆଙ୍କୁ ଧରି ଗାଁ ମହିଳାଙ୍କ ମାର୍ଚ୍ଚ। ଖରାଦିନ ହେଲେ ଗାଁର ମହିଳାମାନଙ୍କ ଜଳ କଷ୍ଟ ବଢ଼ିଯାଏ। ପିଇବା ପାଣି ସଂଗ୍ରହ ପାଇଁ ଧାଡ଼ି ବାନ୍ଧି ଗାଁ ମୁଣ୍ଡରେ ଥିବା ଚୁଆକୁ ଯାଆନ୍ତି। ଦିନଯାକର ଆବଶ୍ୟକତା ପାଇଁ କୁଣ୍ଡରେ ଭରି ପାଣି ଆଣନ୍ତି। ଏଭଳି ଦୃଶ୍ୟ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଛେଳିଆ କ ପଞ୍ଚାୟତର ଖଡ଼ିକାପଦା ଗ୍ରାମରୁ। ଏହି ଗାଁରେ 200ରୁ ଅଧିକ ଲୋକ ବସବାସ କରନ୍ତି। ଜଳକଷ୍ଟ ଦୂର ପାଇଁ 2 ନଳକୂପ ଖୋଳାଯାଇଥିଲା, ମାତ୍ର ଏଥିରୁ 2 ଅଚଳ ହୋଇ ପଡ଼ିଥିବା ବେଳେ 2 ଆଇରନ୍ଯୁକ୍ତ ପାଣି ବାହାରୁଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏହି ଡହ ଡହ ଖରାରେ ଏହି ନଦୀର ଚୁଆ ପାଣି ହିଁ ଏକମାତ୍ର ସାହାରା। ଆମ ଗାଁରେ ପ୍ରାୟତଃ 200 ପାଖାପାଖି ଲୋକ ଅଛନ୍ତି, କିନ୍ତୁ ପାଣିର କୌଣସି ସୁବିଧା ନାହିଁ। ସେମିତି ଆମର 2 ଟ୍ୟୁବ୍ୱେଲ୍, ଗୋଟେ ଟ୍ୟୁବ୍ୱେଲ୍ ପିଇବା ଯୋଗ୍ୟ, ଆଉ 2 ଟ୍ୟୁବ୍ୱେଲ୍ ସେମିତି ପୁରା ଲୁହାଡ଼ିଆ ବାସେ, ଟୋଟାଲି ପିଇ ହୁଏନି। ତ ଏବେ ପର୍ଯ୍ୟନ୍ତ ଆମେ ସରପଞ୍ଚକୁ କି ବ୍ଲକକୁ କହିଛୁ, ତ ଏପର୍ଯ୍ୟନ୍ତ ସେମିତି କିଛି ମାନେ ଆକ୍ସନ୍ ନେଇନାହାନ୍ତି। କେମିତି ପାଣି ପିଉଛନ୍ତି? ପାଣି ନଦୀରୁ ଆଣିକି ପିଉଛୁ, କିନ୍ତୁ ମାନେ ଆଦିବାସୀ ବୋଲି ବୋଧେ ଆମେ ଏତେ ତଳକୁ ମାନେ ରହିଯାଇଛୁ। ନା ସାର୍, ଆମ ଗାଁର ଟ୍ୟୁବ୍ୱେଲ୍ ଅଛି 4 ଆଉ ଖରାପ ହେଇଯାଇଛି, ଆଉ ନଳକୂପ ପାଣି ନାହିଁ, ଆଉ ପାଇପ୍ ପାଣି ବି ନାହିଁ। ଆଉ ଆମ ସ୍ୱାମୀମାନେ ତ ସକାଳୁ ପଳେଇ ଯାଉଛନ୍ତି କାମକୁ, ଆଉ ଚୁଆ ଧରିକି ଆମେ ଗଙ୍ଗାହାର ନଦୀକି ଆସୁଛୁ ପାଣି ନେବା ପାଇଁ। ଆଉ ବଞ୍ଚିବା ପାଇଁ ଏଠି ପ୍ରତିଦିନ ଚାଲେ ପ୍ରତିଯୋଗିତା। ବାଲିରେ ଚୁଆ ଖୋଳି ମୁନ୍ଦାଏ ମୁନ୍ଦାଏ ସଂଗ୍ରହ କରିଥାନ୍ତି ଜଳ। ପାନୀୟ ଜଳ ସଂଗ୍ରହ ପାଇଁ ଲୋକେ ଏଠି ସଂଘର୍ଷ କରୁଛନ୍ତି। ନଦୀ ଭିତରେ ଚୁଆ ଖୋଳି ପିଇବା ପାଣି ନେଉଛନ୍ତି, କିଏ ଗରା ବାଲ୍ଟିରେ ତ ଆଉ କିଏ ସାଇକେଲରେ ପାଣି ବୋହି ନେଉଛି। ତେବେ ଗାଁରେ ଜଳ ଯୋଗାଣ ପାଇଁ ଟ୍ୟାଙ୍କରର ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। 4 ଟ୍ୟୁବ୍ୱେଲ୍ ତ ଆମ ଗାଁରେ ଅଛି, ସବୁଯାକ ଅଚଳ ହୋଇକି ପଡ଼ିଛି। ଏଇଟା 2-3 ମାସ ହୋଇଗଲା, ଆମେ ୱାର୍ଡ଼ ମେମ୍ବର୍, ସରପଞ୍ଚ, ସରପଞ୍ଚ ସେ ଚେୟାରମ୍ୟାନ୍ ସମସ୍ତଙ୍କୁ ଆମେ ଜଣାଇଛୁ। ସେମାନେ କହୁଛନ୍ତି ଯେ ହଁ ଆଜି ଯୋଗାଇବା କାଲି ଯୋଗାଇବା, ଏଇ ସେମିତି ହୋଇକି 3 ମାସ ହୋଇଗଲାଣି। ପିଇବା ପାଣି ନାହିଁ, ଆମର ଖାଇବା ପାଣି ନାହିଁ। କ'ଣ ପାଇଁ? ଗାଁରେ ଟ୍ୟୁବ୍ୱେଲ୍ ଅଛି ଯେ 4 ସାରା ଆମର ଖରାପ ହୋଇଯାଇଛି କହିଥିଲେ, ଆଉ ଆମର ସରପଞ୍ଚକୁ କହିଥିଲେ, ୱାର୍ଡ଼ ମେମ୍ବର୍କୁ କହିଥିଲେ, ଆଉ ସେମାନେ କହିଲେ ହଉ ସଜାଇବା କାଲିକି ପରଦିନକୁ, ଏମିତି ହେଇ ହେଇ ଦିନ ଗଲା। 2 ମାସ କାଳ ହେଇଗଲାଣି ପାଣି ନାହିଁ, ପାଣି ନାଗି ଆମର ବହୁତ ହଇରାଣ ହେଉଛେ। ଘରେ ଘରେ ଜଳ ଯୋଗାଣ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି, ମାତ୍ର ଖଡ଼ିକାପଦା ଗାଁକୁ ସତେ ଯେପରି ବାଟ ଭୁଲି ଯାଇଛି ବିକାଶ। ତେବେ ଅଭିଯୋଗ ପରେ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ମିଳିପାରିଲା ନାହିଁ। ବାଧ୍ୟ ହୋଇକି ଏମାନେ ନିକଟରେ ଥିବା 2 କିଲୋମିଟର ଦୂରରେ ଥିବା ଯେଉଁ ଗଙ୍ଗାହାର ନଦୀ ରହିଛି, ସେ ଗଙ୍ଗାହାର ନଦୀରୁ ଚୁଆ ଖୋଳିକି ଏମାନେ ପାଣି ପିଉଛନ୍ତି। ଇଏ ସବୁଠାରୁ ବଡ଼ ଦୁଃଖର କଥା। ତେବେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବସୁଧା ଯୋଜନାରେ, କିନ୍ତୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏ ଲୋକମାନଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପହଞ୍ଚିପାରୁନି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସରକାରଙ୍କ ନଜର ଏମାନଙ୍କ ଉପରେ କେବେ ପଡ଼ିବ ଏବଂ ଏମାନଙ୍କୁ କେବେ ବିଶୁଦ୍ଧ ଜଳ ଟୋପାଏ ମିଳିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଖଡ଼ିକାପଦା ଗ୍ରାମରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।